ମହାଦେବଙ୍କର ଦର୍ଶନ କରିବା ସମୟରେ ଜମାରୁ ବି କରନ୍ତୁ ନାହିଁ ଏହି ତିନୋଟି ଭୁଲ, ନଚେତ୍ ପୁଣ୍ୟ ବଦଳରେ ଅର୍ଜନ କରିବେ ଘର ପାପ। ତେବେ କେଉଁ କାମ କରିବେ ନାହିଁ, ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ମହାଦେବଙ୍କର ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 1, ଶିବ ମନ୍ଦିରକୁ ଯେତେବେଳେ ଯାଉଛନ୍ତି ସେତେବେଳେ ମନ୍ଦିରର ଘଣ୍ଟି ବଜାନ୍ତୁ, କିନ୍ତୁ ପୂଜା କରି ଫେରିବା ସମୟରେ କଦାପି ଘଣ୍ଟି ବଜାନ୍ତୁ ନାହିଁ। ନମ୍ବର 2, ଶିବ ଦର୍ଶନ ସମୟରେ ଯଦି ମନ୍ଦିର ପରିକ୍ରମା କରୁଛନ୍ତି, ଅର୍ଦ୍ଧଚନ୍ଦ୍ର ପରିକ୍ରମା କରନ୍ତୁ, ପୂର୍ଣ୍ଣଚନ୍ଦ୍ର ନୁହଁ। ପୂର୍ଣ୍ଣଚନ୍ଦ୍ର ପରିକ୍ରମା କରିବା ଦ୍ୱାରା ଆପଣମାନେ ପାଦୁକା ନଳୀକୁ ଡେଇଁବେ। ପାଦୁକା ନଳୀକୁ ଡେଇଁବା ଦ୍ୱାରା ସମସ୍ତ ପୁଣ୍ୟ ନଷ୍ଟ ହୋଇଯାଇଥାଏ। ନମ୍ବର 3, ଯଦି ମନ୍ଦିରକୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ଘରୁ ମନ୍ଦିର ଆସନ୍ତୁ, ମନ୍ଦିରରେ ଭଗବାନଙ୍କର ଦର୍ଶନ ସାରି ସିଧା ଘରକୁ ଯାଆନ୍ତୁ। ଯଦି ମନ୍ଦିରରୁ ଘରକୁ ଯିବା ସମୟରେ କୌଣସି କୁଣିଆ ଘରକୁ ବୁଲି ଯାଉଛନ୍ତି, ତେବେ ଆପଣଙ୍କର ପୁଣ୍ୟଫଳ ସେଇଠାରେ ରହିଯିବ। ତେଣୁ ଏ ଭୁଲ କଦାପି କରନ୍ତୁ ନାହିଁ।